ଆମ ହେଲ୍ଥ ପ୍ଲସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ବାରମ୍ବାର ହସ୍ତମୈଥୁନ କରିବା ଦ୍ୱାରା କିମ୍ବା ବାରମ୍ବାର ସହବାସ କରିବା ଦ୍ୱାରା ଆପଣଙ୍କ ଧାତୁ ଖୁବ୍ ପାଣି ପରି ପତଳା ହୋଇଗଲାଣି, ଅର୍ଥାତ୍ ଆପଣ ଶୁକ୍ର ତାରଲ୍ୟର ଶିକାର ହୋଇଗଲେଣି, ତେବେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। କାହିଁକିନା ଆଜି ଆମେ ଆପଣମାନଙ୍କୁ ଏପରି ଗୋଟେ ଉପାୟ ବିଷୟରେ କହିବାକୁ ଯାଉଛୁ, ଯଦି ଆପଣ ସେ ଉପାୟକୁ କେବଳ 10 ଦିନ ଫଲୋ କରନ୍ତି, ତେବେ ସେହି 10 ଦିନ ଭିତରେ ହିଁ ଆପଣଙ୍କ ଧାତୁ ଦହି ପରି ଖୁବ୍ ଗାଢ଼ା ହୋଇଯିବ। ଏ ଉପାୟ ଆପଣଙ୍କ ଧାତୁକୁ ଗାଢ଼ା କରିବା ସହିତ ଆପଣଙ୍କ ଧାତୁର ବୃଦ୍ଧି ମଧ୍ୟ କରିଥାଏ। ତାହେଲେ ଆସନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ସେ ଉପାୟଟି ବିଷୟରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କୌଣସି ବି ସନ୍ଦେହ ଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରନ୍ତୁ। ଫ୍ରେଣ୍ଡସ୍, ଶୁକ୍ର ତାରଲ୍ୟ ସମସ୍ୟା ସବୁଠାରୁ ଗୋଟେ ଗମ୍ଭୀର ସମସ୍ୟା, କାହିଁକି ନା ଏହା ସାମାନ୍ୟ ଉତ୍ତେଜନାରେ ମଧ୍ୟ ଆପଣଙ୍କ ଶରୀରରୁ ଧାତୁକୁ ବାହାର କରିଦେଇଥାଏ। ଆଉ ଯାହାଦ୍ୱାରା ଆପଣ ଆପଣଙ୍କ ସହବାସରେ ଯେତିକି ଆନନ୍ଦ ପାଇବା କଥା, ସେତିକି ମାତ୍ରାରେ ଆନନ୍ଦ ପାଇପାରିନଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଠିକ୍ ଏହିଭଳି ସମସ୍ୟାରେ ପୀଡ଼ିତ ହୋଇଥାନ୍ତି, ସେମାନେ କେବଳ ଏଥିରୁ କିପରି ମୁକୁଳି ପାରିବେ, ସେ ବିଷୟରେ ହିଁ ଚିନ୍ତା କରିଥାନ୍ତି। ଆଉ ଯଦି ଆପଣ ମଧ୍ୟ ଠିକ୍ ଏହିଭଳି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣ ଜମା ବି ବ୍ୟସ୍ତ ନ ହୋଇ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓକୁ ଆପଣ ଦେଖିବା ପରେ ଏ ଭିଡ଼ିଓରେ ଆମେ ଯେଉଁ ଉପାୟ ବିଷୟରେ କହିଛୁ, ଯଦି ଆପଣ ସେ ଉପାୟକୁ ପ୍ରୟୋଗ କରନ୍ତି, ତେବେ କେବଳ 8ରୁ 10 ଦିନ ଭିତରେ ହିଁ ଆପଣଙ୍କର ସେ ସବୁ ସମସ୍ୟା ଦୂର ହୋଇଯିବ। ଫ୍ରେଣ୍ଡସ୍, ଯଦି ଆପଣ ଧାତୁ ପତଳା ଅର୍ଥାତ୍ ଶୁକ୍ର ତାରଲ୍ୟ ଭଳି ସମସ୍ୟାରୁ ମୁକ୍ତି ପାଇବାକୁ ଚାହାନ୍ତି, ତେବେ ଆପଣ ପ୍ରଥମେ କିଛି ତେନ୍ତୁଳି ମଞ୍ଜିକୁ ନେଇ ଆସନ୍ତୁ। ଆଉ ସେ ତେନ୍ତୁଳି ମଞ୍ଜିକୁ ଆପଣ ଖୁବ୍ ଭଲ ଭାବରେ ଭାଜିକି ସେ ମଞ୍ଜିରୁ ଆପଣ ପ୍ରଥମେ ଚୋପା ଗୁଡ଼ିକୁ ବାହାର କରିଦିଅନ୍ତୁ। ତେନ୍ତୁଳି ମଞ୍ଜିରୁ ଆପଣ ଚୋପା ଗୁଡ଼ିକୁ ବାହାର କରିଦେବା ପରେ ସେ ମଞ୍ଜିକୁ ଆପଣ ଖୁବ୍ ଭଲ ଭାବରେ କୁଟି ତାକୁ ପାଉଡ଼ର ଆକାରର ବନେଇ ଦିଅନ୍ତୁ। ଆପଣଙ୍କ ପାଖରେ ଯେତିକି ମାତ୍ରାରେ ତେନ୍ତୁଳି ଗୁଣ୍ଡ ରହିବ, ଆପଣ ଠିକ୍ ସେତିକି ମାତ୍ରାରେ କିଛି ମିଶ୍ରିକୁ ନେଇ ତାକୁ ମଧ୍ୟ ଗୁଣ୍ଡ କରି ସେ ତେନ୍ତୁଳି ଗୁଣ୍ଡରେ ମିଶାଇ ଦିଅନ୍ତୁ। ଆଉ ଏ ଗୁଣ୍ଡକୁ ଆପଣ ପ୍ରତିଦିନ ସକାଳେ ଗୋଟେ ଗୋଟେ ଚାମଚ ଗୁଣ୍ଡକୁ ଖାଇ ତା ଉପରେ ଆପଣ ଗୋଟେ ଗ୍ଲାସ୍ ଉଷୁମ ଉଷୁମ କ୍ଷୀରକୁ ପିଅନ୍ତୁ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ଏ ଗୁଣ୍ଡକୁ ଆମେ ଖାଲି ପେଟରେ ଖାଇବା ନା ଖାଇବା ପରେ ଖାଇବା? ଦେଖନ୍ତୁ, ଯଦି ଆପଣ ସକାଳୁ ସକାଳୁ ଖାଲି ପେଟରେ କ୍ଷୀର ପିଅନ୍ତି, ତେବେ ଏହା ପେଟରେ ଅଜୀର୍ଣ୍ଣ କରିବାର ଅଧିକ ସମ୍ଭାବନା ରହିଥାଏ। ତେଣୁ ଆପଣ ସକାଳୁ ଅଳ୍ପ କିଛି ଖାଇବା ପରେ ଏ ଗୁଣ୍ଡକୁ ଖାଇ ଆପଣ କ୍ଷୀର ପିଇପାରିବେ। ଆପଣ ଦେଖିବେ, ଆପଣ କେବଳ ସକାଳୁ ସକାଳୁ ଏତିକି କରିବା ଦ୍ୱାରା ଆପଣଙ୍କ ଧାତୁ ପତଳା ଜନିତ ସମସ୍ୟା କେବଳ 8ରୁ 10 ଦିନ ଭିତରେ ହିଁ ଠିକ୍ ହୋଇଯିବ। ଆଉ ଆପଣଙ୍କ ଧାତୁ ଦହି ପରି ଖୁବ୍ ଗାଢ଼ା ଏବଂ ଚିକ୍କଣ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।